नमस्कार प्रणाम ओडिशा को स्वागत करुच्छे मु शुभलक्ष्मी दर्शक बंधु आज आम खास अध्याय खास अतिथि होती अच्छा आपण को परिचय करेबी निश्चय निश्चय दर्शक बंधु नमस्कार मु विजयलक्ष्मी आज जने खास अतिथि आम गहन आसी पहुँचे सारी सुनामधन्य खूब परिचित आपण मैंने समस्ते जानते लोकप्रिय चलचित्र निर्देशक सब्यसाची महापात्र होती आज आम प्रणाम ओडिशार अतिथि चलतु स्वागत करने ओडिया सिनेमा जगतर शहनशाह पॉपुलर डायरेक्टर तथा प्रोड्यूसर भाव में खूब परिचित से ओडिया चलचित्र दुनिया से एक जीवंत किंवदंती बोली आम कहीपर तेरे सफलतार हार सर्वाधिक कृति एवं कृतित्वर चिठा बेस लंबा चलचित्र निर्देशना एवं प्रयोजना को नहीं से अनेक पुरस्कार पाई राज्य चलचित्र पुरस्कार तथा जातीय पुरस्कार पूर्व से हाथ सारी निकटे सलाबुढ़ार बदला चलचित्र से पुणी थे जातीय पुरस्कार ओडिशा पई गौरव आनी आसंतु तांको स्वागत करबा आज आमर प्रणाम ओडिशा कार्यक्रम को सर आपन को नमस्कार प्रणाम ओडिशा को स्वागत नमस्कार प्रथम तो आपन को अनेक अनेक शुभेच्छा एवं शुभकामना पई आपनकर सलाबुढ़ार बदला ओडिशा पई गोटे गौरव जातीय स्तर पई धन्यवाद बहुत बहुत धन्यवाद केमती अछंदी सर भलो अछि प्रथम कोन कहया पई चाहिबे पुरस्कार पई आपन तो अनेक पुरस्कार पूर्वरु पाई छंती रिसेंटली पाई छंती सलाबुढ़ार बदला पई सलाबुढ़ार बदला पुरस्कार पाए प्रकृत में मु बहुत खुशी कारण ये हूँ सलाबुढ़ा सीरीज्र ट्रायोलोजी बोधे प्रथम ओडिशार ट्रायोलोजी यहाँ आगुरु सत्यजित राय करते अपर ट्रायोलोजी एवं भारतीय सिनेमार बोधे ये प्रथम ट्रायोलोजी हम बोधे सलाबुढ़ा आदिम विचार एवं सलाबुढ़ार बदला ट्रायोलोजी द्वितीय कथा ये फिल्म पर मोर गोटे स्पेशल सेंटिमेंट थिला कारण मो बापा होचन तार लेखक कहानी लेखक एवं बापा वर्ष हेला चली जाइछन्ते तेणु मु कहिबी जे सफलता पछरे प्रभु जगन्नाथ कृपा माँ समलेश्वरी कृपा एवं बापा आशीर्वाद रही गोटे स्पेशलिटी हेला ए फिल्म रो ए फिल्म रो प्रोड्यूसर होती न्यू जेनेरेशन फिल्म्स आगुरी मोर जो बैनर थिला महापात्र मूवी मैजिक प्राइवेट लिमिटेड से मु प्रयोजक थी ये कि मो पु प्रयोजक कुमार श्रीदेव महापात्र एसोसिएट प्रोड्यूसर होती अच्छा से खाली प्रयोजक नुहते से डायरेक्टर ऑफ फोटोग्राफी और एडिटर भी एवं एसोसिएट प्रोड्यूसर मो झियो मधुबाला एवं राजश्री सान भाई सुशांत आर्ट डायरेक्टर मो सान भाई मंटू महापात्र एवं मंटूर पुओ वेंगसांग महापात्र से होती यार एसोसिएट कैमरामैन तेणु मुझे बड़े जोड़ी ही ना समस्त निज अंचल लोक सब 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 निज अंचल लोक कारण मुझे बड़े कै गोटे पारिवारिक माहौल फिल्म तैयारी कै कहीं आप जन्म होती आम घरे सब कलाकार मान रुते घरे रोसेवास हुए तापर जो लोकेशन डिस्टेंस रे हेतिबो समस्त आम लोकेशन को जाऊ से सुटिंग हुए मु प्राय छोटा छोटा सुटिंग करे नाइट सुटिंग करे ना एवं संध्या हो गले समस्त फ्रेश हाफ एन आवर तापर बाजा बाजिबो समस्त नाचिबे ऑल आर्टिस्ट डायरेक्टर नाचिबे एवं परस्पर भाव विनिमय करिबे तापर अध घंटा में समय नहीं जे को आर्टिस्ट को जगार भूल हला कौन से इम्प्रूव करिबा पारिबो नेक्स्ट टाइम पे सेटा अधा घंटा कोचिंग रहइबो तापर समस्त खाइके सोई जात तेणु भल लगे गोटे पारिवारिक कथा एवं कला संस्कृति को आपण से खूब निखुण भाव में देखते दर्शकों को खूब भल पाइबा मिली सर आम आलोचना तो करवा ये फिल्म को लेकिन आहरी आमर जहाँ भी जानवर अच्छे निश्चय आपन को पचार जानवे कि आउ दुईज गेस्ट दर्शक बंधु आम सहित जोड़ी होती सहित भी आम आलोचना करवा प्रथम इंट्रोड्यूस करी जितेन्द्र से चलचित्र निखुण अभिनय कर अभिनेता जितेन्द्र होता आम सहित जोड़ी होती सोनपुरु आसतु तक सहित कथ फिल्म अभिनय पर
କେମିତି ବର୍ତ୍ତମାନ ରିଆକ୍ସନ୍ ମିଳୁଛି ସେ ନେଇ ମଧ୍ୟ ଆମେ ଆଲୋଚନା କରିବା ତାଙ୍କ ସହିତ। ଏବଂ ଆଉ ଜଣେ ମଧ୍ୟ ରହୁଛନ୍ତି ପ୍ରତୀତି, ସେହି ସଲାବୁଢ଼ାର ବଦଲା ଚଳଚ୍ଚିତ୍ରରେ କଣ୍ଠଦାନ କରିଥିବା କଣ୍ଠଶିଳ୍ପୀ ହେଉଛନ୍ତି ପ୍ରତୀତି ମିଶ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ଏବଂ ତାଙ୍କ କଣ୍ଠରୁ ମଧ୍ୟ ଆମେ ଆଜି କିଛି ଗୀତ ଶୁଣିବା, ପୁଣି ଥରେ କିଛି ଗୀତ ଶୁଣିବାର ଆମକୁ ଗୋଟେ ମୌକା ନିଶ୍ଚୟ ମିଳୁଛି। ଏବଂ ଏ ଅଧ୍ୟାୟକୁ ଆଉ ଟିକେ ଖାସ କରିବା, ପ୍ରତୀତିକୁ ଇଣ୍ଟ୍ରୋଡ୍ୟୁସ୍ କରିଛି ମୁଁ ଏଇ ଫିଲ୍ମରେ। ଆଜ୍ଞା ଆଜ୍ଞା, ଫାର୍ଷ୍ଟ ଟାଇମ୍ ଗୀତ ଗାଇଛି। ଆଜ୍ଞା, ଏବଂ ତା ଗୀତଟା ସୁପର ଡୁପର ହିଟ୍ ହେଇଛି। ଆଜ୍ଞା, ତ ସିଧାସଳଖ ଆମେ ଆମ ସହିତ ଯୋଡ଼ି ସାରିଛନ୍ତି ଜିତେନ୍ଦ୍ରିୟ ଆଉ ପ୍ରତୀତି, ଆପଣଙ୍କୁ ସ୍ୱାଗତ କରୁଛୁ ଜିତେନ୍ଦ୍ରିୟ ଆଉ ପ୍ରତୀତି। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଭିଟି ଜାତୀୟ ସ୍ତରରେ ପୁରସ୍କାର ପାଇଛି। ଜିତେନ୍ଦ୍ରିୟ, ଆପଣଙ୍କ ପ୍ରତିକ୍ରିୟା ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆପଣ ଏ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଆଉ ଏଇଟା ତ ଫାର୍ଷ୍ଟ ଡେବ୍ୟୁ ଥିଲା ମୋର, ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ଫିଲ୍ମରେ ଡେବ୍ୟୁ କରିକି ସେ ଫିଲ୍ମ ଏକ ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସବ୍ୟସାଚୀ ମହାପାତ୍ର ବାବା, ମୋ ନିଜ ବାବା ହେବେ, ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ସେ ମୋ ଉପରେ ଏତେ ଭରସା କଲେ ଯେ ମୁଁ ଗାଇପାରିବି ସେହି ସଙ୍ଗ, ଆଉ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ସେ ମୋତେ ଚାନ୍ସ ଦେଲେ ନୂଆ ଫିଲ୍ମରେ ସଙ୍ଗ ଗାଇବା ପାଇଁ। ନିଶ୍ଚୟ ପ୍ରତୀତି, କିନ୍ତୁ ଏବେ କେତେ ଶୁଭେଚ୍ଛାର ସୁ ଛୁଟୁଛି ଆପଣଙ୍କ ପାଖକୁ? ମୁଁ ତ ବହୁତ ଖୁସି ଲାଗୁଛି, କ'ଣ କି ମୁଁ ଜାଣିନଥିଲି ଆକ୍ଚୁଆଲି ଯେତେବେଳେ ରେକର୍ଡ଼ିଂ ହେବା ଥିଲା ସେ ସଙ୍ଗଟା ମୋତେ ମିଳିବ ବୋଲି। ଆଉ ଯେତେବେଳେ ମୁଁ ପାଇଲି ସେ ସଙ୍ଗଟା, ମୋତେ ଏତେ ଖୁସି ଲାଗିଲା ଆଉ ବହୁତ ନର୍ଭସ୍ ବି ଫିଲ୍ ହେଲା ଯେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଫିଲ୍ମରେ ଗାଇବି ଆଉ ଏତେ ସୁନ୍ଦର ସଙ୍ଗ ମୋତେ ମିଳିଛି, ଆଉ ମୁଁ ସେଇ ସଙ୍ଗକୁ ଜଷ୍ଟିସ୍ ଦେଇପାରିବି କି ନାହିଁ। ପ୍ରତୀତି, ଆମେ ବି ଶୁଣିବା ପାଇଁ ଚାହିଁବି ଆପଣଙ୍କ ଆପଣଙ୍କ କଣ୍ଠରୁ ସେଇ ଗୀତଟି। ଆମର ନିର୍ଦ୍ଦେଶକ ଥିଲେ, ତାଙ୍କ ସହିତ ଗାଇବାର ଥିଲା। କୁଆରୀ ଛାତି ହେଉଛି ଘଟି, ଡର ଡର ଲାଗୁଛି ମୋ, ଏଟା କାଏ ଚୁରା ବିରତି, ହାଇରେ ସତେ ଏଟା କାଏ ଚୁରା ବିରତି। କୁଆରୀ ଛାତି ହେଉଛି ଘଟି, ଡର ଡର ଲାଗୁଛି ମୋ, ଏଟା କାଏ ଚୁରା ବିରତି, ହାଇରେ ଧନୁ ଏଟା କାଏ ଚୁରା ବିରତି। ସପନେ ଦେଖୁଛି ତୋତେ ଝୁରି ଝୁରି ସାରା ରାତି, ଏଟା କାଏ ଚୁରା ବିରତି, ହାଇରେ ସତେ ଏଟା କାଏ ଚୁରା ବିରତି। ସେ ବହୁତ ସୁନ୍ଦର। ସବିଶେଷ ସାର୍, ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବି, ଆପଣ ପ୍ରତ୍ୟେକ ଥର ଏକ୍ସପେରିମେଣ୍ଟ କରନ୍ତି, ଆଉ ଆପଣଙ୍କ ମୁଭି ଯେତିକି ହିଟ୍, ମ୍ୟୁଜିକାଲ ହିଟ୍ ବହୁତ ଅଧିକ, କାହିଁକିନା ଗୀତ ସବୁଥିରେ ହିଟ୍ ଥାଏ ଏବଂ ଏ ଗୀତଟି ବହୁତ ସୁନ୍ଦର। ପ୍ରତୀତିଙ୍କୁ ଆପଣ ଏଥର ବି ମାନେ ଟ୍ରାଏ କରିଛନ୍ତି, ଏକ୍ସପେରିମେଣ୍ଟ କରିଛନ୍ତି, ଡେବ୍ୟୁ କରିଛନ୍ତି, କେମିତି ଭାବିଲେ କି ମାନେ ଆପଣଙ୍କୁ ସେଇ କନଫିଡେଣ୍ଟ କେମିତି ଆସେ ନୂଆ କଳାକାରଙ୍କ ଉପରେ? ଗୋଟେ ନୂଆ କଳାକାର ନେବା ପୂର୍ବରୁ ମୁଁ ବହୁତ ପରୀକ୍ଷା ନିରୀକ୍ଷା କରିଥାଏ। ଆଜ୍ଞା, ପ୍ରତୀତିର ଗୋଟେ ଗୀତ ପ୍ରଥମେ ମୁଁ ଶୁଣିଲି ୟୁଟ୍ୟୁବରେ, ମୋ ସାନ ଭାଇ ବମ୍ବେରୁ ପଠାଇଦେଲା ଯେ ଗୋଟେ ନୂଆ ଝିଅଟେ ଗୀତ ଗାଇଛି, କେମିତି ଲାଗୁଛି ଟିକେ ଦେଖନ୍ତୁ। ଦେଖିଲି ଭଲ ଲାଗିଲା, ତାପରେ ତାକୁ ଡାକିଲି ଘରକୁ, ସୋନପୁରର ଝିଅ ସେ, ଆଉ ମୋ ନାତୁଣୀଟେ ହେବ, ତାକୁ ଡାକିଲି, ଟେଷ୍ଟ କଲି, ତାପରେ ମୁଁ ଭାବିଲି ନା ୟାକୁ ଟିକେ ଟ୍ରାଏ କରିବା, ନୂଆ ଝିଅକୁ ଚାନ୍ସ ଦେବା। ପ୍ରଥମେ ଟିକେ ନର୍ଭସ୍ ଥିଲା, କାରଣ ତାକୁ ଗାଇବାର ଥିଲା ମ୍ୟୁଜିକ୍ ଡାଇରେକ୍ଟର ପଙ୍କଜ ଜାଲ ସାଙ୍ଗରେ, ଏଇଟା ଡୁଏଟ୍ଟା। ତାକୁ ଫେର୍ କନଫିଡେନ୍ସ ଦିଆଗଲା, ସମସ୍ତେ ଯାକ କନଫିଡେନ୍ସ ଦେବେ, ମୁଁ ବି କହିଲି ବିନ୍ଦାସ ଗା, ଚିନ୍ତା ନାହିଁ, ଭୁଲ ହେଇଯାଉ। ତାପରେ ଯେଉଁ କନଫିଡେନ୍ସଟା ତାର ଆସିଲା, ବହୁତ ଭଲ ଗାଇଲା ସେ, ଧୀରେ ଧୀରେ ବହୁତ ଭଲ ଗାଇଲା ସେ। ଯେତେବେଳେ ଭଲ ଗାଇଲା, ତାକୁ ଆଉ ଗୋଟେ ଗୀତ ଦେଲି ସେ ଫିଲ୍ମରେ, ତ ଆଉ ଗୋଟେ କାଲି ଭଏସ୍ ଅଛି, ତାର ଗୋଟେ ଭଏସ୍ ଅଛି, ସେଥିରେ ମ୍ୟୁଜିକ୍ ନାହିଁ, ବ୍ୟାକ୍ଗ୍ରାଉଣ୍ଡ ଭଏସ୍ ସେଇଟା ବି ତା ଭଏସ୍ରେ ରେକର୍ଡ଼ କରିଛି। ଏଥିରେ ବହୁତ ନୂଆ ସିଙ୍ଗର ଅଛନ୍ତି, ଗଗନ ବାଗ, ଟିଟିଲାଗଡ଼ର, କଳାହାଣ୍ଡିର ସଙ୍ଗୀତା, ସଙ୍ଗୀତାଟା ଲାଷ୍ଟ ମୋ ଫିଲ୍ମରେ ଆକ୍ଟିଂ କରିଥିଲା ବି ଏବଂ ଗୀତ ବି ଗାଇଥିଲା, ସେ ଯେ ସିଙ୍ଗର ସିଙ୍ଗର ଥିଲା ତାକୁ ଆକ୍ଟ୍ରେସ୍ କରିଦେଇଥିଲି ମୁଁ, ଭଲ କରିଥିଲା ବି। କିନ୍ତୁ ଇଏ ଗୋଟେ ବଢ଼ିଆ ଏକ୍ସପେରିମେଣ୍ଟ ଆପଣ କରିଛନ୍ତି, ସଙ୍ଗୀତ ସହିତ ଯୋଡ଼ି ହେଇକି ଥିଲେ କିନ୍ତୁ ଏବେ ଅଭିନୟ ସହିତ ଯୋଡ଼ି ହେଇଗଲେ, ଅଭିନୟ ସହିତ ଯୋଡ଼ି, ବହୁତ ସୁନ୍ଦର ପ୍ରୟାସ। ଯେମିତିକି ସାର୍ ମୁଁ କହୁଥିଲି, ଏଇ ଚଳଚ୍ଚିତ୍ର କଥା ଯଦି ଆମେ କହିବା ସଲାବୁଢ଼ାର ବଦଲା, ସେଥିରେ ସଙ୍ଗୀତ ଅଧିକ ରହିଛି, ଯେମିତିକି ମୁଁ କହୁଥିଲି କଥା ଏବଂ ଡାଇଲଗ୍ ଅପେକ୍ଷା। ଆପଣଙ୍କୁ ନିଜକୁ ଲାଗିଲା କି ସଙ୍ଗୀତ ମାଧ୍ୟମରେ ଦର୍ଶକଙ୍କ ପାଖରେ ତାଙ୍କ ନିକଟରେ ପହଞ୍ଚିବାଟା ଟିକେ ସହଜ ହେବ?
ସଙ୍ଗୀତଟା ହେଉଛି ଗୋଟେ ଚଳଚ୍ଚିତ୍ରର ବଳିଷ୍ଠ ଅଙ୍ଗ, ତେଣୁ ମୁଁ ସଙ୍ଗୀତ ଉପରେ ବହୁତ ଧ୍ୟାନ ଦିଏ। ଆଉ ଯେଉଁ ଆଟ୍ମୋସ୍ଫିୟରକୁ ନେଇକି ମୁଁ ଫିଲ୍ମ ତିଆରି କରେ, ସେମାନଙ୍କର ଜୀବନରେ ସେମାନଙ୍କର ଲାଇଫ୍ଟା ଫୁଲ୍ ଅଫ୍ ସଙ୍ଗସ୍ ଆଣ୍ଡ ଡ୍ୟାନ୍ସ, ତେଣୁ ଗୀତ ମୁଁ ରଖେ ସିଚୁଏସନ୍କୁ ଫିଟ୍ କଲା ଭଳିଆ। ସେୟା ନାହିଁ, ମୁଁ ବହୁତ ରିସର୍ଚ୍ଚ କରିଥାଏ, କାରଣ ଯେଉଁ ଗୀତ ବର୍ତ୍ତମାନ ମାନେ ଲୁପ୍ତ ହେଇଯାଉଛି ଧୀରେ ଧୀରେ ତାକୁ ଉଦ୍ଧାର କରେ, ଯେଉଁ ପରମ୍ପରା ଲୁପ୍ତ ହେଇଯାଉଛି ଧୀରେ ଧୀରେ ତାକୁ ରିକ୍ରିଏଟ୍ କରେ। ଆଉ ସେମାନେ ଦେଖିଲେ ବି କାବା ହେଇଯାଆନ୍ତି, ଆରେ ବାପରେ ଏଇଟା ଥିଲା ଆମର ପରମ୍ପରା ବୋଲି। ତାପରେ ଯେତେବେଳେ ଦେଖିବେ ଧୀରେ ଧୀରେ ସେମାନେ ଇନଭଲ୍ଭ ହେଇଯାଆନ୍ତି, ଏବଂ ମୁଁ ଚାହେଁ ଯେ ମୋ କଳାକାର ଆକ୍ଟିଂ କରନ୍ତୁ ବୋଲିକରି କେହି ଯେମିତି ନ କୁହନ୍ତୁ। ତେଣୁ ଧରନ୍ତୁ ଗୋଟେ ଗାଁଟେ, ରିମୋଟ୍ ଗାଁଟେ ମୁଁ ଠିକ୍ କଲି, ଯେଉଁମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍, ଯେମିତି ଜିତ୍ ଜିତେନ୍ଦ୍ର ହୋତା, ତାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି ଏ ଫିଲ୍ମରେ, ଏବଂ ତା ସାଙ୍ଗରେ ଆଉ ଗୋଟେ ନୂଆ ଝିଅଟେ ଚନ୍ଦନା ସିଂ ବୋଲିକରି ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି। ଦୁଇ ଜଣ ଖୁବ୍ ଭଲ କରିଛନ୍ତି। ଏମାନଙ୍କୁ ନେଇକରି ମୁଁ ସେ ଗାଁରେ ରଖିଦେବି ଦୁଇ ତିନି ଦିନ, ମୁଁ କହିବି ଷ୍ଟଡି କର, ତାକୁ କହିବେ ତୁ ଝିଅମାନଙ୍କୁ ଷ୍ଟଡି କର, କେମିତି ବସୁଛନ୍ତି, କେମିତି ଉଠୁଛନ୍ତି, କେମିତି ପିନ୍ଧୁଛନ୍ତି, ମ୍ୟାନେରିଜିମ୍ କ'ଣ ତାଙ୍କର, ତାକୁ କହିବି ମଡ଼ର୍ଣ୍ଣ ପିଲା ନା ଷ୍ଟଡି କର, ମୋତେ ଦେଖାଅ କ'ଣ ତୁମେ ଶିଖିଲ, ପରୀକ୍ଷା ଦେବା ପାଇଁ। ହଁ ହଁ, ନ୍ୟାଚୁରାଲି। ତାପରେ ସେଥିରୁ କେତେଟା ଚୁଜ୍ କରେ ମୁଁ ମ୍ୟାନେରିଜିମ୍, ଏଇଟାକୁ ଧରିକରି ମେଣ୍ଟେନ୍ କରିଦେଉ ଈଶ୍ୱରଙ୍କ ଦୟାରୁ। ତ ଦେଖିବା ଜିତେନ୍ଦ୍ରଙ୍କ ସହିତ କଥା ହେବା, ସେ କେତେ ଦୂର ଫିଟ୍ ହେଇଛନ୍ତି। ଜିତେନ୍ଦ୍ର ସାର୍ ଯା କହୁଥିଲେ ଆପଣଙ୍କୁ ଷ୍ଟଡି କରିବାକୁ ପଡ଼ିଥିବ, ସେ ଗାଁକୁ ଯାଇ ଦେଖିବାକୁ ପଡ଼ିଥିବ। ଆପଣ ଜଣେ ମଡର୍ଣ୍ଣ ପିଲା, କିନ୍ତୁ ଆର୍ଟ ମୁଭିରେ କାମ କରିବା ଏତେ ସହଜ ନୁହେଁ। ପ୍ରଥମଥର ପୁଣି ସବ୍ୟସାଚୀ ମହାପାତ୍ରଙ୍କ ଭଳି ଜଣେ ବ୍ୟକ୍ତିଙ୍କ ଫିଲ୍ମରେ ଆପଣ ଡେବ୍ୟୁ କରିଛନ୍ତି, ଭୟ ତ ନିଶ୍ଚୟ ଥିବ, ନିଜକୁ କେମିତି ପ୍ରସ୍ତୁତ କଲେ ସେ କ୍ୟାରେକ୍ଟର ପାଇଁ? ଆକ୍ଚୁଆଲି ମୁଁ କହିବି ମାନେ ମୁଁ ମାନେ ବହୁତ ଏକ୍ସାଇଟେଡ଼ ବି ଥିଲି, ବହୁତ ନର୍ଭସ୍ ବି ଥିଲି, ଫାର୍ଷ୍ଟ ଡେବ୍ୟୁ ମୁଭି ମୋର ଏଇଟା। ଆଉ ସାର୍ ଡକ୍ଟର ସବ୍ୟସାଚୀ ମହାପାତ୍ର ସାର୍ ମୋତେ ଏତେ ବଡ଼ ଚାନ୍ସ ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ସେ ଯାହା କହନ୍ତି ମୁଁ ସେଇଟାକୁ ମାନେ କାନରେ ଶୁଣେ, ଆଉ ତାକୁ ଟିକେ ରିଆଜ୍ କରିବା ଚେଷ୍ଟା କରେ। ଇଭିନ୍ ଇଫ୍ ରାତିରେ ଶୋଇଲା ବେଳେ ବି ମୁଁ ଭାବୁଥାଏ କି କାଲି କ'ଣ କରିବି, କେମିତି କ'ଣ କରିବି। ଯେଉଁ କହିଥିଲେ କି ହଁ ଗୋଟେ ପିଲାକୁ ଦେଖିବୁ, ଗାଉଁରି ପିଲାକୁ କେମିତି କ'ଣ କରୁଛନ୍ତି, ସେମାନେ କ'ଣ ତାଙ୍କର ଚଳଣି ବସଣି କେମିତି, ସେଭଳିଆ ମୁଁ ଟିକେ ଯାଇକି ଷ୍ଟଡି କରେ ଯେଉଁ ଗାଁରେ ସେ ସାର୍ ମୋତେ ରଖିଥିଲେ, ସେ ଗାଁର କିଛି ମାନେ ଏମିତି ଲୋକଙ୍କୁ ଦେଖେ କି କେମିତି ସେମାନେ ମାନେ ତାଙ୍କ ଖାଇବା ଷ୍ଟାଇଲ୍, ପିନ୍ଧିବା ଷ୍ଟାଇଲ୍, ରହିବା ଷ୍ଟାଇଲ୍, କହିବା ଷ୍ଟାଇଲ୍, ଏଭ୍ରିଥିଙ୍ଗ ମୁଁ ମାନେ କ୍ୟାପଚର୍ କରିବାକୁ ଚେଷ୍ଟା କରେ। ଆଉ ସାର୍ ଯାହା କୁହନ୍ତି ସେଇ ଅନୁସାରେ କାମ କରିବାକୁ ଚେଷ୍ଟା କରେ। ସେଥିପାଇଁ ସାର୍ ମୋତେ ଏତେ ମାନେ ଶିଖେଇଛନ୍ତି ଏଇ ମୁଭିରେ କି ମୋ ଜୀବନ ସାରା ମୁଁ ଆଉ କେବେ ଶିଖିପାରିବିନି ଯେତିକି ଶିଖିଛି, କି ଆକ୍ଚୁଆଲି ନ୍ୟାଚୁରାଲ ଆକ୍ଟିଂଟା କ'ଣ ସେ ଜିନିଷଟା ମୁଁ ସାର୍ଙ୍କଠୁ ହିଁ ଶିଖିଛି। ଜିତେନ୍ଦ୍ର କିନ୍ତୁ ଏଇ କଥା ଭିତରେ ମୁଁ ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବି, ଗୋଟେ କଳା ସଂସ୍କୃତିକୁ ଆଧାର କରି ଯେତେବେଳେ ଚଳଚ୍ଚିତ୍ରଟି ତିଆରି କରାଯାଇଛି, ଆପଣ ଯୁବପିଢ଼ି ହିସାବରେ କ'ଣ କହିବେ ଯେ ଆଗାମୀ ଦିନରେ ପ୍ରତ୍ୟେକଟି ଯୁବପିଢ଼ିଙ୍କୁ କେତେ ଉତ୍ସାହିତ କରିବ ଏଇ ଚଳଚ୍ଚିତ୍ର? ଆକ୍ଚୁଆଲି ମାନେ ଯେହେତୁ କଳା ସଂସ୍କୃତି ସହିତ ଏ ଫିଲ୍ମରେ ଷ୍ଟୋରି ବି ଅଛି, ଷ୍ଟୋରି ସହିତ କଳା ସଂସ୍କୃତି ଇନଭଲ୍ଭ ହେଇକି ଅଛି, ମାନେ ଆପଣ ଦେଖିଲେ ଆପଣଙ୍କୁ ଜଣାପଡ଼ିବ ଯେ ଷ୍ଟୋରି କମେଡ଼ି ସହିତ କଳା ସଂସ୍କୃତି କେମିତି ଜଡ଼ିତ କରାଯାଇଛି। ତ ମୁଁ କହିବି ଆଗାମୀ ପିଢ଼ି ପାଇଁ ଏଇଟା ଗୋଟେ ପ୍ରେରଣା, ଆଉ ଏଇଟା ହେଉଛି ଗୋଟେ ଐତିହାସିକ ମୁଭି, ହିଷ୍ଟୋରିକାଲ ମୁଭି, ଯେଉଁଟାକି ଆଜି ପାଇଁ ନୁହେଁ ମାନେ ଯୁଗ ଯୁଗ ପାଇଁ ରହିବ। ତ ଜିତେନ୍ଦ୍ର ସବୁଠାରୁ ବଡ଼ କଥା ହେଉଛି ଆପଣ ଯେତିକି ଶିଖିଛନ୍ତି ପୁରା ଲାଇଫ୍ ଟାଇମ୍ ଆପଣଙ୍କର କାମରେ ଆସିବ, କାହିଁକିନା ଆପଣ ଆକ୍ଟିଂ ଶିଖିନାହାନ୍ତି, ନ୍ୟାଚୁରାଲି ଯେଉଁଭଳି ଭାବେ ଚାଲିଚଳନ କଥାବାର୍ତ୍ତା କରାଯାଏ ଠିକ୍ ସେଇଭଳି ଭାବେ ପ୍ରେଜେଣ୍ଟ କରିଛନ୍ତି। ତ ଏ ଯେଉଁ ମୁଭି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇବ ବୋଲି ଆପଣ ଯେତେବେଳେ ଅଭିନୟ କରିଥିଲେ ସେତେବେଳେ ଆପଣଙ୍କୁ ଲାଗୁଥିଲା, କାହିଁକିନା ସାର୍ଙ୍କର ସବୁ ମୁଭି ପ୍ରାୟତଃ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୋଇଛି? ଦେଖନ୍ତୁ ସତ କଥା କହିବାକୁ ଗଲେ ଆକ୍ଚୁଆଲି ମୋତେ ଲାଗୁଥିଲା, ବିକଜ୍ ମାନେ ସାର୍ଙ୍କ ଦୁଇଟା ମୁଭି ଅଲରେଡ଼ି ମାନେ ନ୍ୟାସନାଲ ଆୱାର୍ଡ଼ ପାଇସାରିଛି, ତ ମୋତେ ଲାଗୁଥିଲା ଫିଲ୍ ହେଉଥିଲା ସେତେବେଳେ ସୁଟିଂ କଲାବେଳେ କି ଏଇଟା ବି ପାଇବ ନିଶ୍ଚୟ, କାହିଁକିନା ଏଠି ଆମର ଯିଏ ଥିଲେ DOP କମ୍ ପ୍ରଡ୍ୟୁସର କୁମାର ସି ଦେବ ଦାଦା,
ସେ ବି ବହୁତ ପରିଶ୍ରମ କରିଛନ୍ତି ଆଉ ମୋତେ ଗ୍ରୁମ୍ ଅପ୍ କରିବା ପାଇଁ ମୁଁ କେଉଁ କଲର୍ର ଗାମୁଛା ପିନ୍ଧିଲେ ଭଲ ଲାଗିବ ସେଇ ଜିନିଷ ବି ସେ ଇଣ୍ଟରଫିୟର କରନ୍ତି ଇଭିନ୍ ମାନେ ମୋର ଚୁଟି ଟିକେ ଷ୍ଟାଇଲ୍ କେମିତି ରହିବ ଇଭିନ୍ ମାନେ କେଉଁଠି କେଉଁ ଏଙ୍ଗେଲ୍ରେ ଦେଖିଲେ ମୋତେ ଭଲ ଲାଗିବ ଏସବୁ ଜିନିଷ ମାନେ ଡଟ୍ ଇନ୍ ଡଟ୍ ସବୁ ମାନେ ସେ ଚେକ୍ କରନ୍ତି ତ ଓଭରଅଲ୍ ମୋତେ ଲାଗୁଥିଲା କି ନିଶ୍ଚୟ ଆମେ କିଛି ଗୋଟେ ମାନେ ସଫଳତା ପାଇବୁ ବୋଲି କିନ୍ତୁ ମାନେ ସେତେବେଳେ ତ ଭାବୁନଥିଲି କାମ କରି ଚାଲିଥିଲି ବଟ୍ ଲାଗୁଥିଲା କି କିଛି ହେବ ବୋଲି ତର ସଲାବୁଢ଼ା ପ୍ରଥମେ ଏବଂ ସଲାବୁଢ଼ାର ସିକ୍ୱେଲ୍ ହେଉଛି ସଲାବୁଢ଼ାର ବଦଲା ସଲାବୁଢ଼ା ପରେ ଆଦିମ ବିଚାର ଆଦିମ ବିଚାର ତାପରେ ଥାର୍ଡ଼ଟା ହେଉଛି ସଲାବୁଢ଼ାର ବଦଲା ଆଜ୍ଞା କିନ୍ତୁ ଏଇ ଯେଉଁ ସଲାବୁଢ଼ା ଏ ବିଷୟବସ୍ତୁକୁ ନେଇକି ଆପଣ କାହିଁକି ଚୟନ କଲେ ଯେ ନାଁଟା ରଖିବେ ସଲାବୁଢ଼ା ସାର୍ ଆଉ ଗୋଟେ କଥା ନାଁ ତ ସଲାବୁଢ଼ା ତାକୁ ଟିକେ ଗାଳି ବୋଲି ସମସ୍ତେ କୁହନ୍ତି ପୁଣି ବଦଲା ବଦଲା ଯେଉଁଟା ଅଛି ରିଭେଞ୍ଜ ଟାଇପ୍ର ୱାର୍ଡ ଥାଏ କିନ୍ତୁ ଆପଣଙ୍କ ମୁଭି ପୁରା ପଜିଟିଭ ଗାନ୍ଧୀବାଦୀ ଚିନ୍ତାଧାରା ଉପରେ ଅଛି ପୁରା ପଜିଟିଭ ଏମିତି କାହିଁକି ସେଥିପାଇଁ ଟିକେ ଓଲଟା ନାଁଟା ରଖୁଛି ଆଜ୍ଞା କାରଣ ଟିକେ ସସ୍ପେନ୍ସ ରହିବ ଅଡିଏନ୍ସଙ୍କ ଭିତରେ ବୋଲି ଆକ୍ଚୁଆଲି ମୋ ବାପାଟା ଗାନ୍ଧିଆନ ଥିଲେ ଆଜ୍ଞା ସ୍ୱାଧୀନତା ସଂଗ୍ରାମରେ ବି ସେ ଭାଗ ନେଇଥିଲେ ଯେତେବେଳେ ସାନ ଥିଲେ ହାଇସ୍କୁଲ କ୍ୟାରିୟର ତେଣୁ ଗାନ୍ଧୀ ଦର୍ଶନ ପ୍ରତି ଦୁର୍ବଳତା ତାଙ୍କର ଥିଲା ଏଇ କାହାଣୀଟା ପୁରା ତା ଗାନ୍ଧୀ ଦର୍ଶନ ଉପରେ ଆଧାରିତ ଯଦିଓ ସତ୍ୟ କାହାଣୀ କାରଣ ସେ କେତେବେଳେ ମାନେ ମନଗଢ଼ା କାହାଣୀ ଲେଖନ୍ତି ନାହିଁ ଯେଉଁଟା ଅଙ୍ଗେଲ ହେଇଛନ୍ତି ସେଇଟା ସେ ଲେଖିଛନ୍ତି ଏବଂ ମାନବୀୟ ଚିନ୍ତାଧାରା ହ୍ୟୁମାନ୍ ଭାଲ୍ୟୁଜ୍ ଭର୍ତ୍ତି ହେଇକରି ଥାଏ ତାଙ୍କ କାହାଣୀମାନଙ୍କରେ ତେଣୁ ଅଡ଼ିଏନ୍ସ ରିଲେଟ୍ କରନ୍ତି ଯେ ଏଇଟା ଯେମିତି ମୁଁ କାହାଣୀ କୁହାହେଉଛି ନିଜର କାହାଣୀ ନିଜ ଗାଁ କଥା ଯେମିତି ମୋ ବାପା ମୋ ମା ମୋ ଅଜା ମୋ ଆଈ ଆଜ୍ଞା ସେ ଜିନିଷଟା ମୁଁ ଟିକେ ବହୁତ ଦୃଷ୍ଟି ଦିଏ କ୍ରିଏଟ୍ କରିବା ପାଇଁ ତେଣୁ ମୁଁ କେତେବେଳେ କହିନି ଗାନ୍ଧୀ ଦର୍ଶନ ଉପରେ ହେଇଛି ବୋଲି ଆଜ୍ଞା କିନ୍ତୁ ଅଡ଼ିଏନ୍ସ ଦେଖିଲା ପରେ ତାପରେ କହିଦେବେ ଯେ ଏ ଗାନ୍ଧୀଙ୍କର ଫିଲୋସଫି ବୋଲିକରି ଆଉ ଏଇ ଏଇ କାହାଣୀଟାକୁ ମୁଁ ଚଏସ୍ କଲି ଏଥିପାଇଁ ସେତେବେଳେ 150ତମ ବାର୍ଷିକୀ ଗାନ୍ଧୀଙ୍କର ଚାଲିଥିଲା ତେଣୁ ଏଇଟା ହେଉଛି ଟ୍ରିବ୍ୟୁଟ୍ ଟୁ ମହାତ୍ମା ଗାନ୍ଧୀ ନିଶ୍ଚୟ ସେ ସମୟରେ ହିଁ ହେଇଥିଲା ଖୁବ୍ ସୁନ୍ଦର ଚିନ୍ତାଧାରା ଆମେ କହିପାରିବା ଏବଂ ଚଳଚ୍ଚିତ୍ରଟି ମଧ୍ୟ ଖୁବ୍ ସୁନ୍ଦର ହୋଇଛି ସାର୍ ଆପଣ ବର୍ତ୍ତମାନ ଭେରି ଫେମସ୍ ଗୋଟେ ଆର୍ଟ ମୁଭିର ଡିରେକ୍ଟର ହିସାବରେ କିନ୍ତୁ ପ୍ରକୃତରେ ଆପଣ ଆରମ୍ଭ କରିଛନ୍ତି କମର୍ସିଆଲ ମୁଭିରୁ ସବୁ ମାୟାରେ ବାୟାରେ ଆରମ୍ଭ ହେଇଥିଲା ଅଭିମାନରେ ଯଦିଓ ଆପଣଙ୍କ ନାଁ ନାହିଁ କିନ୍ତୁ ସେଇଠୁ ଆପଣ ଆସିଷ୍ଟ କରିଥିଲେ କିନ୍ତୁ ତାପରେ 19ଟି ଫିଲ୍ମ ପାଖାପାଖି ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ କିନ୍ତୁ ଏମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା ଆପଣ ଏତେ ଭଲ ମୁଭି କରୁଥିଲେ ବୋଉ କୁହନ୍ତୁ ବାହୁଡ଼ିବେ ମୋ ଜଗାବଳିଆ କୁହନ୍ତୁ ଏତେ ସବୁ ଭଲ ମୁଭି କରିଛନ୍ତି କମର୍ସିଆଲ କିନ୍ତୁ ହଠାତ୍ ଆପଣଙ୍କର ଗୋଟେ ଛାପା ଲାଗିଲା ବେଷ୍ଟ ଆର୍ଟ ଡିରେକ୍ଟର କ'ଣ ରାମାନନ୍ଦ ସାଗର ଏଇଟା ପାଇଁ ଯାଇକି ସେ ଭିତରେ ବହୁତ କଥା ଅଛି କାରଣ ସମସ୍ତ ଜୀବନରେ ଗୋଟେ ଉତ୍ଥାନ ପତନ ଥାଏ ସବୁ ମାୟାରେ ବାହ୍ୟ ସେତେବେଳେ ସୁପରହିଟ୍ ହେଇଥିଲା ଏବଂ ହିରୋ ହିରୋଇନ୍ ଥିଲେ ପ୍ରଶାନ୍ତ ନନ୍ଦ ମହାଶ୍ୱେତା ପୃଥ୍ୱୀରାଜକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ବୈଶାଳୀ ଥିଲା ଏବଂ ଅଲ୍ ଦି ଟପ୍ ଆକ୍ଟର୍ସ ଅଫ୍ ଓଡ଼ିଶା ଦୁଃଖରାମ ସ୍ୱାଇଁ ଶରତ ପୂଜାରୀ ପ୍ରିୟନାଥ ମିଶ୍ର ବାବି ବାବୁ ସବୁ ଆର୍ଟିଷ୍ଟ ଥିଲେ ନରି ଜୟୀ ଶ୍ୟାମଳେନ୍ଦୁ ତା'ପରେ ୟଙ୍ଗ ଗୋଟେ ଭଲ ଫିଲ୍ମ କେଉଁଟା ସିମ୍ଲାରେ ସୁଟିଂ ହେଲା ପ୍ରଥମେ ବରଫରେ ତାପରେ ଆକ୍ଚୁଆଲି ମୋତେ ବହୁତ ଅଫର୍ ମିଳିଲା ଫିଲ୍ମ ପାଇଁ କିନ୍ତୁ ମୁଁ ଗୋଟେ ଜିଦ୍ଦି କଲି ଯେ ଲକ୍ଷ୍ମୀ ପୁରାଣ ଉପରେ ଆଧାରିତ ଯେଉଁଟା ଶ୍ରିୟା ଚାନ୍ଦଣୀଟା କରିବି କାରଣ ମୋର ଗୋଟେ ସବୁବେଳେ ଧାରଣା ଥାଏ ଯେ ଏଇଟା ଗୋଟେ ବହୁତ ହିଟ୍ ଫିଲ୍ମ ହେବ ଲୋକଙ୍କ ଦ୍ୱାରା ଆଦୃତ ହେବ ଏବଂ ସେଠି ଓମେନ୍ ଲିବରେସନ୍ କଥା କୁହାହେଇଛି ଲକ୍ଷ୍ମୀ ରିଭୋଲ୍ଟ କରିଛନ୍ତି ହଁ ମାନେ ଓମେନ୍ ଇମାନ୍ସିପେସନ୍ ତ କଥା କହୁଛି ସେଇଟାକୁ ମୁଁ ବେଶୀ ଷ୍ଟ୍ରେସ୍ ଦେଇକରି ସେଇ ଫିଲ୍ମଟା କରିବା ପାଇଁ ଦୁଇ ଜଣ ପ୍ରଡ୍ୟୁସର୍ ଆସିଲେ ଆରମ୍ଭ ହେଲା ତ ସେମାନେ ବି ୟଙ୍ଗ ପ୍ରଡ୍ୟୁସର୍ ଏମ୍ବିସିୟସ୍ କହିଲେ ନା ଏହାକୁ ଓଡ଼ିଆ ବେଙ୍ଗଲରେ କରିବା ତାପରେ ବେଙ୍ଗଲ ଗଲୁ ହେମନ୍ତ କୁମାର ସାଙ୍ଗେ କଥାବାର୍ତ୍ତା ହେଲୁ ତାପରେ ହଠାତ୍ ସେମାନେ କହିଲେ ନାଇଁ ହିନ୍ଦୀ ବି କରିବା ତାପରେ ଗଲି ହିନ୍ଦୀ ପାଇଁ ରବୀନ୍ଦ୍ର ଜୈନକୁ ନେଇକରି ଗୋଟିଏ ଗୀତ ବି ରେକର୍ଡ଼ିଂ ହେଲା ସେଇଠି ରାମାନନ୍ଦ ସାଗର ଦେଖା ସେ କହିଲେ ସାହାଯ୍ୟ କରିବି ସେତେବେଳେ ରାମାୟଣ କରୁଥିଲେ ସେ ଆସିକରି ଓଡ଼ିଶାରେ ହଁ ତିନିଟା ଫିଲ୍ମ ସାଇନ୍ କରିଦେଲେ କହିଲେ ବମ୍ବେ ଆସନ୍ତୁ ଏଠି ଆମେ କରିବା ଦୁଇଟା ଯାକ
ଗୋଟେ ଏମିତି ସମୟ ଆସିଲା ଯେ ସେଇ ଶ୍ରୀୟା ଚନ୍ଦ୍ରାନନ୍ଦ ତ ହେଇପାରିଲାନି, ହିନ୍ଦୀ ବେଳକୁ ତାର ନାଁ ଜୟ ଜଗନ୍ନାଥ ହେଇଯାଇଥିଲା। ରାମାନନ୍ଦ ସାଗର ବି ସେଇ ତିନିଟା ଯାକ ଫିଲ୍ମ କଲେ ନାହିଁ, ଯଦିଓ ସ୍କ୍ରିପ୍ଟ ତିଆରି ହେଇଥିଲା, କାରଣ ସେ କାମ କରିଥିଲେ ଦୁଇ ବର୍ଷ କାମ କରିଥିଲେ। ସୋ ସେଇ ମଝିରେ ଆଉ ଗୋଟେ ଫିଲ୍ମ କଲି ମୁଁ, କିଏ ପର କିଏ ଆପଣା, ସେଥିରେ ବି ଅକ୍ଷୟ ମହାନ୍ତିଙ୍କ ମ୍ୟୁଜିକ୍ ଥିଲା, ବିଜୟ ମିଶ୍ରଙ୍କ ଡାଇଲଗ୍, ଆମର ଉତ୍ତମ ଅପରାଜିତା, ବିଜୟ ମହାନ୍ତି, ଦେବୁ ବୋଷ ସମସ୍ତେ ଥିଲେ। ଆଜ୍ଞା, ବଢ଼ିଆ ମୁଭି, ଭଲ ମୁଭି। 90% ସୁଟିଂ ହେଇକି ବନ୍ଦ ହେଇଗଲା, ତାପରେ ତାପରେ ମୁଁ ଚିନ୍ତା କଲି ଯେ ଆଉ ବାହାର ପ୍ରଡ୍ୟୁସର କରିବି। ଆମେ ଚିନ୍ତା କଲୁ ଯେ ଭାଇମାନେ ସେତେବେଳେ, ଗୋଟେ ଭାଇ ବ୍ୟାଙ୍କ ମ୍ୟାନେଜର ଥିଲା, ଆଉ ଗୋଟେ ଭାଇ ବସ୍ ଫସ୍ ବଡି ବିଲ୍ଡିଂ ଗ୍ୟାରେଜ୍ ଥିଲା, ସମସ୍ତେ ଭାଇ, ଆମେ ତ ଜଏଣ୍ଟ ଫ୍ୟାମିଲି, ସମସ୍ତେ ବମ୍ବେରେ ବି ଜଏଣ୍ଟ ଫ୍ୟାମିଲି ଗୋଟେ ଚୁଲି ବର୍ତ୍ତମାନ ସୁଦ୍ଧା। ତ ସେଇଠି କଥାବାର୍ତ୍ତା ହେଲୁ ଯେ ଆମେ କରିବା ଗୋଟେ ଫିଲ୍ମ, ସମସ୍ତେ ଧାର ଉଦ୍ଧାର କରି କରୁଛନ୍ତି, ଆମେ ବି ଧାର ଉଦ୍ଧାର କରିବା, ତାପରେ ସୁଝିବା ଆଉ କ'ଣ। ସେଇଠୁ ସମସ୍ତେ ରାଜି ହେଲେ ଗୋଟେ କରିବା। ମୁଁ ବମ୍ବେରେ ଥାଏ, ମୋ ଭାଇ କହିଲା ଯେ ଏଠି ଗୋଟେ ଡ୍ରାମାଟେ ହେଇଛି ମଙ୍ଗୁଳୁ ଚରଣ ବିଶ୍ୱାଳଙ୍କର, ବହୁତ ଭଲ ହେଇଛି, ଭଲ ଲାଗୁଛି, ଟିକେ ତମେ ଟିକେ ଦେଖ। ସେ ପଠେଇଲା ସେ ଡ୍ରାମାଟା, ମୋତେ ଲାଗିଲେ ଭଲ ଲାଗିଲା ଜିନିଷଟା। ତା'ପରେ ମୁଁ କହିଲି ମଙ୍ଗୁଳୁ ବିଶ୍ୱାଳଙ୍କୁ ତ ରାଇଟ୍ ଆଣ, କାରଣ ଫିଲ୍ମର ଫର୍ମାଟ୍ ପୁରା ଚେଞ୍ଜ, ଦୁଇଟା ଯାକ ଫର୍ମାଟ୍ ଅଲଗା ନା, ଗୋଟେ ଷ୍ଟୁଡ଼ିଓର ଫର୍ମାଟ୍ ଆଉ ଗୋଟେ ଫିଲ୍ମର ଫର୍ମାଟ୍ ଅଲଗା, ତାଙ୍କଠୁ ପରମିସନ୍ ନିଅ। ତାପରେ ଆସିଲୁ, ମୁଁ ବମ୍ବେରେ ପୁରା ସ୍କ୍ରିନ୍ ପ୍ଲେ ଲେଖିଲି, ମୁଁ ଖାଲି ତାଙ୍କର ସେ କାହାଣୀର ଆତ୍ମାଟା ନେଲି, ତାପରେ ଅଳଙ୍କାର ସବୁ ଯୋଡ଼ା ହେଲା। ତାପରେ ଆସିଲି ଓଡ଼ିଶା, ମଙ୍ଗଳ ବିଶ୍ୱଙ୍କୁ ଡାକିଲି, ଡାଇଲଗ୍ ଫାଇଲଗ୍ ସବୁ ଲେଖା ହେଲା। ସେତେବେଳକୁ ମୁଁ ଚିନ୍ତା କଲି ଯେ ଯେହେତୁ ଏଇଟା ବଜନିଆମାନଙ୍କର ଉପରେ ଆଧାରିତ, ଯେ ଜଷ୍ଟିଫାଏଡ଼୍ ହେବ ଯଦି ମୁଁ ସମ୍ବଲପୁରୀ ଭାଷାରେ କରିବି, କାରଣ ଏଇ ଚରିତ୍ର ଗୁଡ଼ାକ ଯଦି ଓଡ଼ିଆ କହିବେ ଭଲ ଲାଗିବ, ସମ୍ବଲପୁରୀ ଭାଷାର ସେ କାରଣ ସମ୍ବଲପୁର। ସେତେବେଳେ ଏଠି ବି ବହୁତ ସାଙ୍ଗ ଥାନ୍ତି, 15 ବର୍ଷ ହେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛି, ସେତେବେଳେ ସମସ୍ତେ କହିଲେ ସବ୍ୟସାଚୀ ମହାପାତ୍ର ପାଗଳ ହେଇଗଲା, ଓଡ଼ିଆ ଫିଲ୍ମ ଚାଲୁନି ଏତେ ବେଶୀ, ସେ ଫେରେ ସମ୍ବଲପୁରୀ ଫିଲ୍ମ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଟାକୁ ଆପଣ ଭୁଲ ପ୍ରମାଣିତ କରିଦେଲେ ପ୍ରକୃତରେ। ଏକ୍ଚୁଆଲି ଜଷ୍ଟିଫିକେସନ ଦେବାକୁ ହେଲେ ସେଇ ଭାଷା ପ୍ରୟୋଗ କରିବାକୁ ପଡିବ, ସେଇ କଳାକାରକୁ ହିଁ ନବାକୁ ପଡିବ। ନିଶ୍ଚୟ ନିଶ୍ଚୟ ଆଲୋଚନା କରିବା ସାର୍, ଏବଂ ଆମ ସହିତ ତ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର ଏବଂ ପ୍ରତିନିଧି ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଯେମିତିକି ଜିତେନ୍ଦ୍ର ଆପଣ ମଧ୍ୟ ଖୁସି ବ୍ୟକ୍ତ କରୁଥିଲେ ଏଇ ଚଳଚ୍ଚିତ୍ରରେ ଅଭିନୟ କରିକି, କିନ୍ତୁ ପୂର୍ବରୁ ଆପଣ ଅଭିନୟକୁ କେମିତି ବୁଝିଥିଲେ ଆଉ ଏବେ ଏଇ ଚଳଚ୍ଚିତ୍ରରେ ଅଭିନୟ କରିବା ପରେ କେମିତି ବୁଝୁଛନ୍ତି ଅଭିନୟକୁ? ହଁ ଦେଖନ୍ତୁ, ମୁଁ ଫାଷ୍ଟ ଯେତେବେଳେ ଅଭିନୟ କରୁଥିଲି, ଆକ୍ଚୁଆଲି ଅଭିନୟ କରୁଥିଲି ମାନେ ଯେଉଁଟା କୁହନ୍ତି ଆକ୍ଟିଂ କରୁଥିଲି, ମାନେ ଆକ୍ଟିଂ କରୁଛି ଭଳିଆ ଲାଗୁଥିଲା ମାନେ ଗୋଟେ ଜାଗାରେ, କିନ୍ତୁ ଏଇଠି ଯେତେବେଳେ ଆକ୍ଟିଂ କଲି ମୁଁ ମାନେ ରିଏଲ କେମିତି ଆକ୍ଟିଂ କରନ୍ତି, ମାନେ କେମିତି କି ମାନେ ଗୋଟେ ରିଆଲିଷ୍ଟିକ ଆମେ ଯେମିତି ଖାଉଛୁ ପିଉଛୁ ଯାଉଛୁ ଆସୁଛୁ ସେ ଟାଇପ୍ର ମାନେ ଆକ୍ଟିଂ ଯେଉଁଟା କହନ୍ତି। ଇଭିନ୍ ପର ଯେତେବେଳେ ମୁଁ ଫାଷ୍ଟ ମାନେ ଫାଷ୍ଟ ଦେଲି ମୁଁ କ୍ୟାମେରା ସାମ୍ନାରେ, ମୋର ଫାଷ୍ଟ ସୁଟ୍ ଥିଲା ସେଦିନ, ମାନେ ହାତ ମୋର ଅଟୋମେଟିକ୍ ଏମିତି ଉଠିଯାଏ, ଦେଖନ୍ତୁ ଦେଖନ୍ତୁ ଏମିତି ହାତ ଉଠିଯାଏ ଆକ୍ଟିଂ କଲାବେଳେ, ସାର୍ ସବୁବେଳେ ମନା କରିବେ ହାତ ଏମିତି ଉଠିବନି, ଏକଦମ ନେଚୁରାଲ ହବ, ଏଇସବୁ ଜିନିଷ ଗୁଡ଼ା ଯେତେବେଳେ ମୋତେ ଶିଖିବାକୁ ମିଳିଲା ମାନେ ବହୁତ ଜିନିଷ କିଛି ମୁଁ ଶିଖିପାରିଛି ସାର୍ଙ୍କଠୁ। ମୁଁ କଥା ଦେଇଛି ଯେତେବେଳେ ମୁଁ ନିଶ୍ଚୟ ଯିମି, ତେଣିକି ଜଣା ହେବା ହଉ ହଗ ମା, ତୁଇ ପରେ ହେତାକେ ତୋର ବଡ଼ଖାଜୀ ବୋଲି କହୁଥିଲୁ, ଆରେ ଏଇଟା କେନ୍ତା କହୁଛୁ? ନାଇଁ ମା, ମୁଁ ଯିମି, ଯିଏ ଜାଣା କରବା କରବା, ପିଟିବେ ତ ପିଟୁନ, ମାର୍କ ପଛା ଖାଇମି ହେଲେ ଯିମି। ମନେ ଟୁକିଲ୍ଟି ଗୋ ମା, ମୁଇଁ ତ ମନ କରୁଛେ ଟିକେ ହେଲେ ଏନ୍ତା ହଉଛୁ, ଏଭଳିଆ ସବୁ ସୁଇଟ୍ ଡାଇଲଗ୍ ଗୁଡ଼ା ଥିଲା ସେଠି। ବହୁତ ସୁନ୍ଦର ମାନେ ଫିଲ୍ କରିହେଉଛି ସେ କଥା ଗୁଡ଼ାକ, ଯେ କେତେ ନ୍ୟାଚୁରାଲ କଥା ଗୁଡ଼ାକ ରହିଛି, ଏବଂ ଯେଉଁ କଥା ଆମେ ସାମ୍ନାସାମ୍ନି ଯେମିତି ଜଣେ ଗୋଟେ ପରିବାରରେ କଥା ହୁଅନ୍ତି ସେଭଳିଆ ଲାଗୁଛି। ଡାଇଲଗ୍ ଭଳି ଲାଗୁନଥିଲା, ଲେଖାଟା ଇଟସେଲ୍ଫ ଏମିତି ଯେମିତି କଥାବାର୍ତ୍ତା ହୁଅନ୍ତି। ତ ପ୍ରତିତି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ନର୍ଭସ୍ ଥିଲେ ଫାଷ୍ଟ ଗୀତ ଗାଇଲେ, ଗୀତଟି ବହୁତ ସୁନ୍ଦର ହେଇଛି, ଆମେ ମଧ୍ୟ ଦେଖୁଥିଲୁ ବା ଶୁଣୁଥିଲୁ ଗୀତଟି, ତ ଆପଣ ଆଉ ତା ଦେହରେ କ'ଣ ଗାଇଛନ୍ତି ବା ଆଉ କିଛି କଥା କହିଛନ୍ତି ବୋଲି ସାର୍ କହୁଥିଲେ?
ନାଇଁ ନାଇଁ ଗୀତ ଗାଇଛି ଗୀତ ଆଉ ଗୋଟେ ଗୀତ ଆଉ ଗୋଟେ ଗୀତ ଅଛି ଖାଲି ଭଏସ୍ ଅଛି ଖାଲି ଭଏସ୍ ଆକ୍ଚୁଆଲି ମୁଁ ଯେଉଁ ଗୀତରୁ ବାବା ମୋତେ ସିଲେକ୍ଟ କରିଥିଲେ ସେଇ ଗୀତ ମୁଁ ପ୍ରଥମେ ଗାଇବାକୁ ଗଲି ଆଉ ମୋ ଭାଗ୍ୟ ଯେ ସେଇଠି ମୋତେ ତିନି ତିନିଟା ଫିଲ୍ମର ଗୀତ ଗାଇବା ପାଇଁ ସୁଯୋଗ ମିଳିଲା ଫିଲ୍ମର ତିନିଟା ଗୀତ ଯେଉଁଟା ହିରୋଇନ୍ ଆକ୍ଟ କରିଛି ଇନ୍ଆକ୍ଟ କରିଛି ତ ସେଇଟା ମୋତେ ଗାଇବା ପାଇଁ ସୁଯୋଗ ମିଳିଲା ଆଉ ମୁଁ ବହୁତ ଖୁସି ଆକ୍ଚୁଆଲି ମୁଁ ବହୁତ ନର୍ଭସ୍ ଥିଲି ଯେଉଁ ଗୀତଟା ମୋର ଥିଲା ସେହି ଗୀତ ତ ମୋର ଫୁଲ୍ ପ୍ରାକ୍ଟିସ୍ ଥିଲା କିନ୍ତୁ ଆଉ ଦୁଇଟା ଗୀତ ଯେଉଁଟା ମୁଁ ସେତେବେଳେ ବହୁତ ହିଁ ନର୍ଭସ୍ ଥିଲି କିନ୍ତୁ ମୋତେ କନ୍ଫିଡେନ୍ସ ଦେଇଥିଲେ ଆକ୍ଚୁଆଲି ବାବା ଆଉ ପଙ୍କଜ ଜାଲ୍ ସାର୍ ଆଉ ଗୋପାଳ ପ୍ରଧାନ ସାର୍ ସମସ୍ତେ ଯେଉଁ ବଡ଼ ବଡ଼ ସେଇଠି ଥିଲେ ସମସ୍ତେ ବହୁତ କନ୍ଫିଡେନ୍ସ ଦେଇଥିଲେ ଆଉ ଇନଫ୍ୟାକ୍ଟ ବାବା ମୋତେ ଡ୍ୟାନ୍ସ କରିକି ବତେଇଥିଲେ ଆଉ କନ୍ଫିଡେନ୍ସ ଦେଇଥିଲେ ଆଉ ସେତେବେଳେ ମୋର ଡର ହିଁ ପୁରା ଭାଙ୍ଗି ଯାଇଥିଲା ଆଉ ଯେତେବେଳେ ମୁଁ କନ୍ଫିଡେଣ୍ଟରେ ଗାଇଲି ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ଭାବିନଥିଲି ଏତେ ଭଲ ମୋ ଗୀତଟା ବାହାରିବ ଆଉ ଏତେ ଲୋକଲୋଚନ ହେବ ଆଉ ସମସ୍ତେ ଏତେ ଭଲ ପାଇବା ଦେବେ ମୋ ଗୀତକୁ ପ୍ରତିତି ଯେଉଁ ଦ୍ୱିତୀୟ ଗୀତ କଥା କୁହାଯାଉଛି ଗୋଟେ ତ ଆମେ ଶୁଣିଲୁ ବହୁତ ସୁନ୍ଦର ଆଉ ଗୋଟେ ଶୁଣିପାରିବୁ କି ନିଶ୍ଚୟ ନିଶ୍ଚୟ ଗୋଟେ ସେଡ୍ ସଙ୍ଗ୍ ଥିଲା ସେଇଟା ବି ଯିଏ ସଙ୍ଗୀତ ନିର୍ଦ୍ଦେଶକ ପଙ୍କଜ ଜାଲ୍ ସାର୍ ତାଙ୍କ ସହିତ ଡୁଏଟ୍ ସଙ୍ଗ୍ ଗାଇଥିଲି ସେଇଟା ଗାଇବି ନାଇଜାରେ ନାଇଜାରେ ଧନ ସୁଖୀ ଗଲ ଫୁଲ ମରି ଗଲ ଡାଲକ ଉରୁଲି ଦୁରୁଲି ହୋଇ ମନ ସୁଖୀ ଗଲ ଫୁଲ ମରି ଗଲ ଡାଲକ ଉରୁଲି ଦୁରୁଲି ହୋଇ ମନ ଜୀବର ଜୀବନ ତୁଇ ମୋର ପରାରକ ଉରୁଲି ଦୁରୁଲି ହୋଇ ମନ ଆ ମାନେ ସ୍ୟାଡ୍ ସଙ୍ଗ୍ କୁହାଯାଉଛି କିନ୍ତୁ ଗୀତଟି ବହୁତ ଶ୍ରୁତିମଧୁର ଭାରି ସୁନ୍ଦର ଗୀତ ସାର୍ ଆପଣ କହୁଥିଲେ ସେ ପ୍ରତିତି ଯାହା କହୁଥିଲେ ଆପଣ ଡ୍ୟାନ୍ସ କରିକି ତାଙ୍କୁ ଦେଖୁଥିଲେ କି ପ୍ରଥମ ଗୀତ ଯେତେବେଳେ ପ୍ରଥମ ଗୀତଟା ରେକର୍ଡିଂ ହେଉଥିଲା ନର୍ଭସ୍ ଥିଲା ତ ଆପଣ ତାକୁ ମୁଁ ଡ୍ୟାନ୍ସ କରିକି ଏ ରିଦମରେ କର ଏ ରିଦମରେ କର ଆଚ୍ଛା ହଁ ଫ୍ରି ହେଇଯା ଫ୍ରି ହେଇଯା ତ ଆପଣ ଏତେ ସହଜ କରାଉଥିଲେ ଏଇଭଳି କଳାକାରକୁ ସିଙ୍ଗରକୁ ଏତେ ମୁଁ ସବୁ କଳାକାରକୁ ସହଜ କରିଦିଏ ନହେଲେ କାଳ କଳାକାରଠୁ କାମ ଅସଲ କରିହେବ ନା ମୁଁ ଯେଉଁ ରାତିରେ ନାଚ ଗୀତ କରାଏ ଆର୍ଟିଷ୍ଟକୁ ଫ୍ରି କରିବା ପାଇଁ କାରଣ ନୂଆ ଆର୍ଟିଷ୍ଟମାନଙ୍କୁ ନେଇକରି ମୁଁ କାମ କରେ ସମସ୍ତେ ନର୍ଭସ୍ ଥାଆନ୍ତି ବିଶେଷ କରି ଡାଇରେକ୍ଟରକୁ ଡରିବେ ତ ସେ ଭୟଟା ଛଡ଼େଇବା ପାଇଁ ତାଙ୍କୁ ପ୍ରଥମେ ଫ୍ରି କରିଦେବ ସେଇଠୁ ଧୀରେ ଧୀରେ ସେମାନେ ଆକ୍ୱାଇଣ୍ଟେଡ୍ ହେଇଗଲେ ସାର୍ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଆପଣ ଯେତେବେଳେ ଅଷ୍ଟମରେ ପାଠ ପଢ଼ୁଥିଲେ ପଇସା ଚୋରେଇ ସିନେମା ଦେଖିବାକୁ ଯାଉଥିଲେ ଆପଣଙ୍କ ଭିତରେ ସେ ଇଚ୍ଛା ଥିଲା ଆପଣ ଅଭିନୟ କରିବେ ଅଭିନୟ କରିବିଛନ୍ତି ବହୁତ ନାଟକରେ ଆପଣ ଅଭିନୟ କରିଛନ୍ତି ସେଇ ଇଚ୍ଛା ନେଇ ଆପଣ ଆସୁଥିଲେ ମୁଁ ଗୋଟେ କଳାକାର ହେବି ପରଦା ଉପରେ ବାହାରିବି ଏବଂ ଆକ୍ଟିଙ୍ଗ କରିବି କିନ୍ତୁ ଡାଇରେକ୍ଟର ହେବି ବୋଲି ବିଲକୁଲ ବି ଭାବୁନଥିଲେ ସେ ଯୋଉ ଆପଣଙ୍କ ଭିତରେ ଯେଉଁ କଳାକାରର ଇଚ୍ଛା ଅଛି ତାକୁ ଆପଣ ଅନ୍ୟ କଳାକାରଙ୍କ ଭିତରେ ଫୁଟେଇଛନ୍ତି କାହିଁକିନା ଏତେ ଭଲ ଡିରେକ୍ଟର ପଛରେ ନିଶ୍ଚୟ ସେ କଳାକାରର ତ ହାତ ଅଛି ଏବଂ ସିଏ ହିଁ ଆଜି ପରଦାରେ ନିଜକୁ ହିଁ ଦେଖୁଛନ୍ତି ପ୍ରତ୍ୟେକ ଭଲ ଡାଇରେକ୍ଟର ନିଜେ ଜଣେ ଜଣେ ଭଲ କଳାକାର କିଏ ଆକ୍ଟିଙ୍ଗ କରିଥିବ କିଏ କରିନଥିବ ଅଲଗା କଥା କିନ୍ତୁ ମାନେ କଳାକାରଟେ ନିଶ୍ଚୟ ହେଇଥିବ ମୋତେ ମୋ ବାପା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଯେତେବେଳେ 4 ବର୍ଷ ହେଇଥିଲା ମୋତେ ଆଜ୍ଞା ନାଟକରେ କାରଣ ମୋ ବାପା ବି ନାଟକ କରୁଥିଲେ ମୋ ଜେଜେ ବାପା ବି ନାଟକ କରୁଥିଲେ ଆଜ୍ଞା
କିନ୍ତୁ ଅଷ୍ଟମ ଶ୍ରେଣୀ ପଢ଼ିଲା ବେଳକୁ ପ୍ରଥମ ସିନେମା ମୁଁ ଦେଖିଲି ଆଉ ସିନେମା ପ୍ରେମରେ ପଡ଼ିଗଲି ୟଙ୍ଗ ଏଜ୍ ମୁଁ ଭଲ ଷ୍ଟୁଡେଣ୍ଟ ଥିଲି ସେତେବେଳେ ବାପା ଶିକ୍ଷକ ତାପରେ ଆମେ ଛଅ ଭାଇ ଭଉଣୀ ତେଣୁ ଗରିବ ଥିଲା ଘରେ ସିନେମା ଦେଖିବି ଫାଷ୍ଟ ଶୋ ନିଶ୍ଚୟ ତେଣୁ ମାଆର କାନିରୁ ପଇସା ଚୋରି କରେ ଆଉ ସେତେବେଳେ ଛଣା ଦୁଇ ପଇସା ଟିକେଟ୍ ଆଗରେ ବସିକରି ଫ୍ରଣ୍ଟରେ ଆଉ ମୋ ବାପା ଜାଣିପାରିବେ ଭାରି ଷ୍ଟ୍ରିକ୍ଟ ଟିଚର୍ ସେ ସିନେମା ହଲ୍ରେ ମୋତେ ଯାଇକି ଡାକିବେ ମୋ ନାଁ ଧରିକି ମୁଁ ଡରି ଡରି ଆସିବି ସେ 100% ଜାଣିଥିବେ ଯାଇଛି ବୋଲିକି ଆଉ ସେଇଠୁ ବାଡ଼େଇ ବାଡ଼ିକିରି ଘର ତ ପର୍ଯ୍ୟନ୍ତ ନେବେ ଆଉ ସେମିତି ମାଡ଼ ଖାଉଥିଲେ ଆଉ ସିନେମା ଦେଖୁଥିଲେ ଆଜି ସେଇଥିପାଇଁ ଆଜି ଆପଣ ସଫଳତାର ଶୀର୍ଷରେ ପହଞ୍ଚନ୍ତି ସାର୍ ବହୁତ ପୂର୍ବରୁ ଆପଣ ଓଡ଼ିଆ ସିନେମା ଜଗତକୁ ଦେଖିଛନ୍ତି ଜଣେ ନିର୍ଦ୍ଦେଶକ ହିସାବରେ ମଧ୍ୟ ବହୁତ ଅଭିଜ୍ଞତା ଆପଣଙ୍କର ରହିଛି କ'ଣ ଲାଗୁଛି ବର୍ତ୍ତମାନ ସମୟରେ ଆପଣଙ୍କ ବୈଷୟିକ ବ୍ୟବସାୟିକ କ୍ଷେତ୍ରରେ ଓଡ଼ିଆ ସିନେମା ଜଗତ ନିଜକୁ ସେତିକି ସୁଦୃଢ଼ କରିପାରିଛି ଦେଖନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଧାରା ଟିକେ ମୋ ହିସାବରେ ଓଡ଼ିଆ ଚଳଚ୍ଚିତ୍ର ଟିକେ ବର୍ତ୍ତମାନ ସୁସ୍ଥ ନୁହଁ ଟିକେ ଆଉଟ୍ ଅଫ୍ ଟ୍ରାକ୍ ହୋଇଯାଇଛି ଏଇଟା ଏବେ ନୁହେଁ ବହୁତ ବର୍ଷ ହେଲା ମୁଁ କହି ଆସୁଛି କାରଣ ଯେଉଁ ଧାରାରେ ବର୍ତ୍ତମାନ ଆମେ ଫିଲ୍ମ କରୁଛୁ ଆମ ଟ୍ୟାଲେଣ୍ଟେଡ଼୍ ଡାଇରେକ୍ଟର ଅଛନ୍ତି ଟ୍ୟାଲେଣ୍ଟେଡ଼୍ ଆକ୍ଟର ଆକ୍ଟ୍ରେସ୍ ବି ଅଛନ୍ତି କିନ୍ତୁ ଓଡ଼ିଆ ଫିଲ୍ମରେ ଓଡ଼ିଆ ତ ରହୁନାହିଁ କିନ୍ତୁ ଆପଣ ସାର୍ କାମ କରୁଛନ୍ତି ଆପଣ ଆରମ୍ଭ କରିଛନ୍ତି ସେଇଠୁ କ୍ୟାରିୟର ଆପଣ ଏତେ ବର୍ଷ ଧରି ଫିଲ୍ମ ସହିତ ଜଡ଼ିତ ଥିଲେ ଏତେ ଫିଲ୍ମ କରିଛନ୍ତି ସେତେବେଳେ ଆପଣ ଯେଉଁ ବୋଉ କଥା କହୁଛନ୍ତି ସାତଟି ପୁରସ୍କାର ସେତେବେଳେ ଆପଣ ଏତେ ବଢ଼ିଆ ଫିଲ୍ମ ଆସୁଥିଲା ଦର୍ଶକ ଦେଖୁଥିଲେ ହଲ୍କୁ ଯାଉଥିଲେ ତାପରେ ହଠାତ୍ ଧୀରେ ଧୀରେ କାହିଁକି ଓଡ଼ିଆ ସିନେମାରୁ ମୁହଁ ଫେରେଇ ନେଲେ ଏବଂ ଆପଣ ଯେତେବେଳେ ଆର୍ଟ ଫିଲ୍ମ କଥା କହୁଛନ୍ତି ଆର୍ଟ ଫିଲ୍ମ ଏତେ ସୁନ୍ଦର ହେଉଛି ଯେଉଁ ଫିଲ୍ମ କଥା କହୁଥିଲେ କି ସେ କମର୍ସିଆଲି ବ୍ୟବସାୟିକ ସଫଳତା ହୁଏତ ପାଇବନି ମୁଁ ଯେତେବେଳେ ଫିଲ୍ମ କରେ ଆର୍ଟ ଫିଲ୍ମ କଲେ ମୋ ଫିଲ୍ମ ଗୁଡ଼ାକ ଅଲଗା ଆଜ୍ଞା ମୁଁ ତାକୁ କହିବି ମିଡିଲ୍ ଅର୍ଡ଼ର୍ ସିନେମା ହାର୍ଡ଼କୋର୍ ଆର୍ଟ ନୁହଁ କି ହାର୍ଡ଼କୋର୍ କମର୍ସିଆଲ୍ ମଧ୍ୟବର୍ତ୍ତୀକାଳୀନ ସେଥିପାଇଁ ସବୁ ବର୍ଗର ଦର୍ଶକଙ୍କୁ ଭଲ ଲାଗେ ସେ ଫିଲ୍ମଟା ଆଉ ମୁଁ ଦର୍ଶକଙ୍କୁ ଆଖି ଆଗରେ ରଖିକରି ଫିଲ୍ମ ତିଆରି କରେ ଯେ ମୋତେ ହେଇଥିଲେ କେଉଁଟା ଭଲ ଲାଗିଥାନ୍ତା ମୋର ଯେତେବେଳେ ସ୍କ୍ରିପ୍ଟ ରେଡ଼ି ହୋଇଯିବ ବିଭିନ୍ନ ବର୍ଗର ଲୋକକୁ ଶୁଣେଇବି ମୁଁ ଛୋଟ ପିଲାଠୁ ଆରମ୍ଭ କରିକିରି ମୋ ମାଆକୁ ଶୁଣେଇବି ଆମ ଘରର ବୋହୂମାନଙ୍କୁ ସେ ଆମ ତ ଆଗକୁ ଆସିବେନି ମୋ ଭାଇ ବୋହୂ ଗୁଡ଼ାକ ଗୋଟେ ଜାଗାରେ ବସିବି ତାଙ୍କୁ ଶୁଣେଇବି ସୋ ଆଇ ଟେକ୍ ଦି ଫିଡ଼୍ବ୍ୟାକ୍ ଯେ କେଉଁଟା ତାଙ୍କୁ ଭଲ ଲାଗୁଛି କେଉଁଟା ଭଲ ଲାଗୁନି ତେଣୁ ଯେତେବେଳେ ଫାଇନାଲ୍ ଷ୍ଟେଜ୍କୁ ଯିବି ମୋ ମନରେ ଗୋଟେ ଆସିଯାଏ ଦୃଢ଼ ବିଶ୍ୱାସ ଯେ ନା ଏଇ ଜିନିଷ ସବୁ ଭଲ ଲାଗିବ ଯଦି ବର୍ତ୍ତମାନ ସମୟର କଥା ସାର୍ କହିବା ବର୍ତ୍ତମାନ ସମୟର କଥା ହେଉଛି କ'ଣ ଯେବେଠୁ ଗୋଟେ ରିମେକ୍ର ଧାରା ପଳେଇ ଆସିଲା ଆମେମାନେ ସମସ୍ତେ ଟିକେ ଇଜି ହେଇଗଲେ ଫାଷ୍ଟ ଫୁଡ୍ ମିଳିଗଲା କଷ୍ଟ କରିବାକୁ ଇଚ୍ଛା ହେଲାନି ସାର୍ ଇଜି ଜାଗାରେ ଟିକେ ଲେଜି ହେଇଯାଇଛନ୍ତି ବୁଦ୍ଧି ସମସ୍ତେ ଲେଜି ହେଇଯାଉଛନ୍ତି କାହିଁକି ଫିଲ୍ମ ଇଜ୍ ସିରିୟସ୍ ବିଜନେସ୍ ଫିଲ୍ମଟା ଗୋଟେ ତପସ୍ୟା ଏଇଟା ଏମିତି ମୁତଫର୍କିଆ ଜିନିଷ ନୁହଁ ଏବେ କ'ଣ ହେଉଛି ସବୁ ଡାଇରେକ୍ଟର ନୁହଁ କିଛି ଡାଇରେକ୍ଟର ଫେର୍ ନୂଆ ନୂଆ ଡାଇରେକ୍ଟର ଆସିଲେ ସେମାନେ ଜେରସ୍ କପି କରିଦେଲେ ମାନେ ସେ ତେଲୁଗୁରେ ସେମିତି ନିଶ ଥିବ ମାନେ ଏଠି ସେମିତି ନିଶ ଥିବ ତେଲୁଗୁରେ ସେ କଷ୍ଟ୍ୟୁମ୍ ପିନ୍ଧିବ ମାନେ ଏଠି ବି ସେ କଷ୍ଟ୍ୟୁମ୍ ପିନ୍ଧିବ ତ ଲୋକ ଯାଇକରି ଏଇଟା ଆମର ଗୋଟେ ଓଡ଼ିଆ ଫିଲ୍ମ ତାଙ୍କୁ ଲାଗିଲା ନା ଯେଉଁଥିପାଇଁ ଦର୍ଶକ ବିମୁଖ ଆପଣଙ୍କର ଗୋଟେ ଗୋଟେ ଫିଲ୍ମ 2 ବର୍ଷ ଲାଗିଯାଏ ମୁଁ ସବୁ ଫିଲ୍ମ ପାଇଁ ସମୟ ଦିଏ ଷ୍ଟୋରି ପାଇଁ ସମୟ ଦିଏ ସ୍କ୍ରିନ୍ ପ୍ଲେ ଟୁ ଇୟର୍ସ କାରଣ ଫିଲ୍ମକୁ ମୁଁ ଗୋଟେ ଆରାଧନା ବୋଲି ଭାବେ ମୁଁ ସବୁବେଳେ ଭାବେ ଯେ ଯେଉଁ ସଂସ୍କାରରେ ମୁଁ ବଢ଼ିଛି ମୋ ବାପା ମୋତେ ଯାହା ଶିଖେଇ ଦିଅନ୍ତି ଯେ ଯାହା କରୁଛନ୍ତି ଈଶ୍ୱର କରୁଛନ୍ତି ମୁଁ ଖାଲି ମାଧ୍ୟମ ନିମିତ୍ତ ମାତ୍ରମ ଭବତ୍ସବ୍ୟ ସାଚିନ୍ ଏଇଟା ହେଉଛି ଗୀତାରେ ଅଛି ତେଣୁ ମୁଁ ଭାବୁଛି ମୋତେ ଏଇଟା ଈଶ୍ୱର ଗୋଟେ କାମଟେ ଦେଇଛନ୍ତି ତେଣୁ ଯେତେ ନିଷ୍ଠାର ସହିତ ମୁଁ କରିପାରିବି ସେଇ ନିଷ୍ଠାଟା ବଜାୟ ରଖେ ମୁଁ ଯେତେବେଳେ ଜୟ ଜଗନ୍ନାଥ ଗଲୁ ଆମେ ସେ ମ୍ୟୁଜିକ୍ ଡାଇରେକ୍ଟର ଅକ୍ଷୟ ମହାନ୍ତକୁ ବି କହିଥିଲି ଯେ ସାଧା ଖାଇବାକୁ ପଡ଼ିବ ବିନା ପିଆଜ ରସୁଣ ଖାଇବାଟା ମୋ ଆର୍ଟିଷ୍ଟମାନେ ସମସ୍ତେ ଥିଲେ ଏକଦମ ଏଣ୍ଟାୟାର ସୁଟିଂ ପିରିୟଡ଼
ଆଇଁଷ ହେଇନାହିଁ। ସେମାନେ ମଧ୍ୟ ମାନିଛନ୍ତି କଥା, ମାନିଛନ୍ତି ସମସ୍ତେ। ବିଗିନିଂରେ ସର୍ତ୍ତ ରଖିଥିଲି ମୁଁ, ତ ସେଥିରେ ଗୋଟେ କ'ଣ ଡେଡିକେସନ ରହେ, ଗୋଟେ ଉପାସନା ଭଳିଆ ଜିନିଷ ମୁଁ ମାନେ। ସେଟା ସମ୍ଭବ ଗୋଟେ ଦୁଇ ବର୍ଷ ଗୋଟେ ଫିଲ୍ମ କରିବା, କମର୍ସିଆଲି ଯେଉଁମାନେ ଚାହୁଁଥିବେ କରିବା ପାଇଁ ସେମାନେ ଏତିକି ସମୟ ଦେବେ, ଏଇଭଳି ଧୈର୍ଯ୍ୟ କଳାକାର ମାନେ ମଧ୍ୟ ବାନ୍ଧି ହେଇକି ପୁରା ରହିବେ? ନାଇଁ ମୁଁ ନିଏ ଆଜ୍ଞା, କାରଣ ମୁଁ ମୋର କମ୍ଫର୍ଟରେ ତିଆରି କରେ, କିନ୍ତୁ କମର୍ସିଆଲ ଫିଲ୍ମ କଲେ ବି ଏତେ ସମୟ ଦରକାର ନାହିଁ। ମୋ କହିବା କଥା ସମୟ ଦେବାକୁ ପଡ଼ିବ। ଦେଖନ୍ତୁ ଆଗର ଓଡ଼ିଆ ଫିଲ୍ମ ଏବେ ଦେଖିଥିଲେ କେମିତି ଖୁସି ଲାଗୁଛି, କି କ'ଣ କାହାଣୀ, ସେ କି ସ୍କ୍ରିନ୍ ପ୍ଲେ, କି ମ୍ୟୁଜିକ୍, କି ଆକ୍ଟିଂ, ଆଜି ତ ଆମକୁ ଭଲ ଲାଗୁଛି, କିନ୍ତୁ ସେତେବେଳେ ଡେଡିକେସନ ଥିଲା, ସେମାନେ ସମୟ ଦେଉଥିଲେ। ଗୋଟେ ଗୋଟେ କ୍ୟାମେରା ଥିଲା, ତିନି ଜଣ ବୋହିଲେ ଯାଇକରି ଟ୍ରାକ୍ ଉପରେ ଲାଗିବ, ସେଥିରେ ସେମାନେ ଆଉଟଡୋର ସୁଟିଂ କରୁଥିଲେ, ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା, ପରିଶ୍ରମ ହଉଥିଲା। ଏବେ କ'ଣ ପରିଶ୍ରମ କରିବାକୁ କେହି ରାଜି ହେଉନାହାନ୍ତି, କିନ୍ତୁ ଆମେ ସମୟ ସହିତ ଚେଞ୍ଜ ହେବାକୁ ପଡ଼ିବ। ତେବେ ମୋ କହିବା କଥା ହେଉଛି ଯେ କିଛି ସମୟ ଅଧିକା ଦିଅନ୍ତୁ, ଆମର ଯେଉଁ ଡାଇରେକ୍ଟର ସବୁ ଅଛନ୍ତି ସବୁଯାକ, ସେମାନେ କିଛି ସମୟ ଅଧିକା ଦିଅନ୍ତୁ, ଟିକେ ପରିଶ୍ରମ କରନ୍ତୁ, ଯେଉଁମାନେ ୟଙ୍ଗ ଡାଇରେକ୍ଟର ଆସୁଛନ୍ତି ଆପଣଙ୍କ ଠାରୁ ଅନୁପ୍ରାଣିତ ହୁଅନ୍ତୁ ସମସ୍ତେ। କିନ୍ତୁ ସାର୍ ଆଉ ଗୋଟେ କଥା, ଯେମିତିକି ଆପଣଙ୍କର ସଲାବୁଢ଼ାର ବଦଲା ବର୍ତ୍ତମାନ ଖୁବ୍ ଚର୍ଚ୍ଚିତ, ମୁଁ ସମସ୍ତେ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି, ସେମିତି ଆଉ ଦୁଇଟା ଫିଲ୍ମକୁ ନେଇକି ମଧ୍ୟ ଓଡ଼ିଶାରେ ଖୁବ୍ ଚର୍ଚ୍ଚା ହେଉଛି, ଗୋଟେ ହେଉଛି କାଲିର ଅତୀତ ଏବଂ ଶ୍ରୀକ୍ଷେତ୍ରରୁ ସାହିଜାତ। ଏ ସବୁ ଗୋଟିଏ ଗୋଟିଏ ଫିଲ୍ମ ଯାହା ଆସୁଛି ବର୍ତ୍ତମାନ, ଲାଗୁଛି କି ପରିବର୍ତ୍ତନ ଆହୁରି ପରେ ମଧ୍ୟ ଆସିବ? ଆମର ଏଇଟା ତ ଏବେଟା ସେୟାର ହେଇଛି କାଲିର ଅତୀତ ସାଙ୍ଗେ, ଆଉ ମୁଁ ବହୁତ ଖୁସି, କାରଣ ନୀଳମାଧବ ପଣ୍ଡା ଭେରି ସେନ୍ସିବୁଲ ଡାଇରେକ୍ଟର, ସେଲିବ୍ରେଟେଡ ୟଙ୍ଗ ଡାଇରେକ୍ଟର, ନାଇଁ ଆମ ଗାଁ ପାଖାପାଖି, ଦୁଇ ଜଣଙ୍କର ଗାଁ ପଶ୍ଚିମ ଓଡ଼ିଶା ଗାଁ ପାଖାପାଖି, ମୋ ଭାଇଟି ବି ହେବେ ସେ, ତେଣୁ ଯେତେବେଳେ ଦୁଇ ଜଣଙ୍କର ସେୟାର ହେଲା, ଆଇ ୱାଜ୍ ଭେରି ହ୍ୟାପି। ତ ହେବ, ମୁଁ ତ ସବୁବେଳେ ଆଶାବାଦୀ ଲୋକ, ଆକୁ ନିଶ୍ଚୟ ପରିବର୍ତ୍ତନ ହେବ, ନିଶ୍ଚୟ ଭଲ ଓଡ଼ିଆ ଫିଲ୍ମ ହେବ। ସାର୍ ଏଇ ଯେଉଁ ପରିବର୍ତ୍ତନର କଥା ଆମେ କହୁଛନ୍ତି, ଯୁବପିଢ଼ି ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବେ, ଆଗାମୀ ଦିନରେ ସେମାନେ ଚିନ୍ତା କରିବେ ଯେ ନାଇଁ ଆମେ ଟିକେ ସେ କମର୍ସିଆଲରୁ ଯଦିଓ କାମ କରୁଛନ୍ତି, ସେଥିରେ କିଛିଟା ଆମ ଚଳଣୀ ରହିବା ଦରକାର, ଆମ ସଂସ୍କୃତି ଆମ ପରମ୍ପରାର ଛାଟର ନିହାତି ରହିବା ଦରକାର। ସବୁବେଳେ ମୁଁ ଦୁଇଟା ଗୋଟେ କଥା କହେ ଯେ ଦୁଇଟା ଯାକ ଫିଲ୍ମ ରହିବ, ଆଜ୍ଞା, ଗୋଟେ କଳାତ୍ମକ ଚଳଚ୍ଚିତ୍ର ହେବ, ଯେଉଁଟା ଭଲ ଚଳଚ୍ଚିତ୍ର, ଆଉ ଗୋଟେ ମେନ୍ ଷ୍ଟ୍ରିମ୍ ବା କମର୍ସିଆଲ ଫିଲ୍ମ ବି ରହିବ, ସେ ନହେଲେ ଇଣ୍ଡଷ୍ଟ୍ରି ଚାଲିବ କେମିତି? ଇଣ୍ଡଷ୍ଟ୍ରି ଉପରେ ବହୁତ ଲୋକ ଡିପେଣ୍ଡ। ଆଗକୁ ଆଉ କ'ଣ ଆସିବ, ଯେହେତୁ ବାପାଙ୍କ କାହାଣୀକୁ ନେଇ ଆପଣ ଚାଲିଛନ୍ତି, ଭୁକାଠୁ ଆରମ୍ଭ କରି ପାହାଡ଼ର ଲୁହ, ଏପଟେ ଯେ ଦେଖିବା ସଲାବୁଢ଼ା, ସଲାବୁଢ଼ାର ବଦଲା, ଆଦିମ ବିଚାର, ଆଦିମ ବିଚାର, ତାପରକୁ ଆଗକୁ ଆଉ କ'ଣ ଅଛି? ନାଇଁ ଆଗକୁ ଦୁଇଟା କାହାଣୀର ପ୍ଲାନ୍, ଗୋଟେ ବାପାଙ୍କର କାହାଣୀ, ଆଉ ଗୋଟେ ମୁଁ ଅବଶ୍ୟ ଏପର୍ଯ୍ୟନ୍ତ ରିଭିଲ୍ କରିନି, କିନ୍ତୁ ଭଲ ସବଜେକ୍ଟ ଉପରେ କାମ କରୁଛି, ସେଇଟା ତା ନାଁ ହେଉଛି ପୂର୍ବ ପଶ୍ଚିମ। ତେଣୁ ମାନେ ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଦୁଇଟାକୁ ମିଶେଇକରି ଦୁଇଟା ସଂସ୍କୃତିର ମହାନତା ଦେଖା ହେବ ସେଟା, ମାନେ ବଡ଼ ଇଣ୍ଟରେଷ୍ଟିଂ ଷ୍ଟୋରି। ପ୍ରଥମେ ଏଇଟା ନନ୍ଦିଘୋଷ ଟିଭିରେ ମୁଁ ଆନାଉନ୍ସ କଲି, ଆଗରୁ କହି ନାହିଁ, ଅପେକ୍ଷା କରିବୁ କି ମୁଭି ପୁଣି ଥରେ ସେମିତି ଆୱାର୍ଡ ପରେ ଆୱାର୍ଡ ଜିତୁ ଏବଂ ପୁଣି ଥରେ ଓଡ଼ିଶା ପାଇଁ ଆପଣ ସେମିତି ଗୌରବ ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଇଥିଲେ। ବହୁତ ଧନ୍ୟବାଦ ଜିତେନ୍ଦ୍ରିୟ, ଧନ୍ୟବାଦ ପ୍ରତୀତି, ଏବଂ ଆପଣଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଛି, ଆଜି ଆମର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର। ପ୍ରଣାମ ଓଡ଼ିଶା।